ଦେଖନ୍ତୁ ପ୍ରଥମ କଥା ହେଲା ଏତେ ବଡ ଦାୟିତ୍ୱ ଯେତେବେଳେ ସରକାର ମୋ ଉପରେ ନ୍ୟସ୍ତ କରିଛନ୍ତି ମୁଁ ନିଶ୍ଚିତ ଭାବରେ ଆପ୍ରାଣ ଉଦ୍ୟମ କରିବି କେମିତି ଏ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରିବି। ପ୍ରଭୁଙ୍କର ଦେଖନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ବହୁତ ଜରୁରୀ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ କାମନା କରିବି ଆଉ ଯୋଉ ବିଶ୍ୱାସ ନେଇ ଏତେ ବଡ ଦାୟିତ୍ୱ ଦିଆଯାଇଛି ତାକୁ କେମିତି ନିଷ୍ଠାର ସହିତ କରିବି ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବି। ସାର୍ ଆଗକୁ ପୌର ନିର୍ବାଚନ ଅଛି, ତା ସହିତ ଚୋରି ଛିନ୍ତାଇ ମଧ୍ୟ ଗୋଟେ ବଡ ସମସ୍ୟା ରାଜଧାନୀରେ ପାଲଟିଛି। ଦେଖନ୍ତୁ ପ୍ରଥମ କଥା ହେଲା କ୍ରାଇମ ଲ ଅର୍ଡର ଏଗୁଡା ପୁଲିସର ମୁଖ୍ୟ କର୍ତ୍ତବ୍ୟ, ନିଶ୍ଚିତ ଭାବରେ ସେଇଟା ମୋର ବଡ ଦାୟିତ୍ୱ ରହିବ।